କାବୁଲ ବିମାନବନ୍ଦରରେ ପୁଣି ବିସ୍ଫୋରଣ, ଆମେରିକା କଲା ଏୟାର ଷ୍ଟ୍ରାଇକ୍। କାବୁଲ ବିମାନବନ୍ଦର ନିକଟରେ ବିସ୍ଫୋରଣ ଘଟିଥିବାର ଖବର ଆସିଛି। ବିମାନବନ୍ଦର ନିକଟରେ ବିସ୍ଫୋରଣ ଘଟାଇ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିବାର 3 ଦିନ ପରେ ପୁଣି ଏକ ରକେଟ୍ ମାଡ଼ କରାଯାଇଥିବା ସୂଚନା ମିଳିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ ଯେ ଆମେରିକାର ସାମରିକ କମାଣ୍ଡୋମାନେ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ହମିଦ କାରଜାଇ ଆନ୍ତର୍ଜାତୀୟ ବିମାନବନ୍ଦରରେ ଆଉ ଏକ ଆତଙ୍କବାଦୀ ଆକ୍ରମଣର ଗୁପ୍ତ ସୂଚନା ଦେଇଥିଲେ। କାହିଁ ଠିକ୍ ହେଲା, ସୂଚନା ମୁତାବକ ଏକ ଘରକୁ ଟାର୍ଗେଟ୍ କରି ରକେଟ୍ ଆକ୍ରମଣ କରାଯାଇଛି। ବିସ୍ଫୋରଣ ଘଟିବାର କିଛି ସମୟ ପରେ ସୋସିଆଲ ମିଡ଼ିଆରେ ବହୁ ଜୋରେ ଧୂଆଁ ଉଠୁଥିବା ଫଟୋ ଓ ଭିଡ଼ିଓ ଭାଇରାଲ ହୋଇଥିଲା। ଜାଲାଲାବାଦରେ ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ସେ ଏହି ଆକ୍ରମଣ କରିଛନ୍ତି, ଯେଉଁଥିରେ ଜଣେ ISK ଆତଙ୍କୀ ନିହତ ହୋଇଥିଲେ। ଗତକାଲିର ଆକ୍ରମଣ ପାଇଁ କୌଣସି ଗୋଷ୍ଠୀ ନିଜକୁ ଦାୟୀ କରିନାହାନ୍ତି ଏବଂ ଏହି ଆକ୍ରମଣର ଆହତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ମିଳିପାରିନାହିଁ। ଆମେରିକାର ଅଧିକାରୀମାନେ କହିଛନ୍ତି ଯେ ବିମାନବନ୍ଦର ଉପରେ ଆକ୍ରମଣ କରିବାକୁ ଲକ୍ଷ୍ୟ ରଖିଥିବା ଆତ୍ମଘାତୀ କାର୍ ବୋମାକୁ ଟାର୍ଗେଟ୍ କରି ଆମେରିକୀୟ ସୈନ୍ୟବାହିନୀ ରବିବାର ଦିନ କାବୁଲରେ ଏକ ସାମରିକ ଷ୍ଟ୍ରାଇକ୍ କରିଥିଲେ। ନାମ ଗୋପନ ରଖିବା ସତ୍ତ୍ୱରେ ଅଧିକାରୀମାନେ କହିଛନ୍ତି ଯେ ଏହି ଧର୍ମଘଟରେ ସନ୍ଦିଗ୍ଧ ISK ଆତଙ୍କବାଦୀକୁ ଟାର୍ଗେଟ୍ କରାଯାଇଛି ଆଉ ସେମାନେ କହିଛନ୍ତି ଯେ ସେମାନେ ପ୍ରାରମ୍ଭିକ ସୂଚନା ଦର୍ଶାଇଛନ୍ତି। ଏହା ବଦଳିପାରେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିପାରିବା ପୁଣି 3 ଦିନ ଭିତରେ ପୁଣି ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା, ଖୋଜି ଖୋଜି ଲୋକଙ୍କୁ ମାରୁଛି ଓ ପ୍ରତିଶୋଧ ନେଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସିଚୁଏସନ୍ରେ ଆମେରିକା ଯାହା କରୁଛି ତାଲିବାନ ପ୍ରତି ଠିକ୍ କରୁଛି ନା ଭୁଲ କରୁଛି, ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।